ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଶୁଣିବା ଆଜି କିଛି ଭଲ କଥା। ଆପଣ ବି କାହାକୁ ଜୀବନରେ ଭଲ ପାଇଥିବେ, କାହାକୁ ମନ ବି ଦେଇଥିବେ, କିନ୍ତୁ ଜାଣନ୍ତେ ଅବା ଅଜାଣନ୍ତରେ କେତେବେଳେ କାହା ସହ ଭଲ ପାଇବା ହୋଇଯାଏ ତାହା କହି ହୁଏ ନାହିଁ। ଆଉ କେବେ କାହାକୁ ପସନ୍ଦ ଆସିଯାଏ ତାହା ବି କହି ହୁଏ ନାହିଁ। କିନ୍ତୁ ଆମେ ଯାହାକୁ ଭଲ ପାଆନ୍ତି ତାକୁ ନିଜର କରିବା ଦରକାର, ନହେଲେ ଭଲ ପାଇବାର ସମ୍ପର୍କ ଦୁନିଆ ଆଗରେ ବିଶ୍ୱାସ ତୁଟିଯିବ। ମଣିଷ ହେଉଛି ସବୁଠାରୁ ଜ୍ଞାନୀ, ଆଉ ଜ୍ଞାନୀ ହେଇ ମଧ୍ୟ ଯଦି କିଛି ଭୁଲ କରିଦିଏ ତାକୁ ପଶୁ କୁହାଯାଏ, ଅମଣିଷ ମଧ୍ୟ କୁହାଯାଏ। ହେଲେ ଆମେ ଜାଣିଶୁଣି କାହା ଜୀବନ ନଷ୍ଟ କରିବା ଉଚିତ ନୁହଁ, ଆଉ ଭଲ କଥା ମଧ୍ୟ ନୁହଁ। ଖେଳନା ସହ ସମସ୍ତେ ଖେଳିପାରିବା, କିନ୍ତୁ କାହା ଶରୀର ସହ, କାହା ମାନ ସମ୍ମାନ ଇଜ୍ଜତ ଆଉ ତା ମନ ସହ ଖେଳିବା ଜମା ଭଲ କଥା ନୁହଁ। ଦୁନିଆରେ ସମସ୍ତେ ସୁଖ ଶାନ୍ତିରେ ରହିବାକୁ ପସନ୍ଦ କରିଥାନ୍ତି, କିନ୍ତୁ କାହା ଜୀବନରେ କଷ୍ଟ ଦେବା ଏ ଜମା ଭଲ କଥା ନୁହଁ। ଯଦି ମୋ ହୃଦୟର ଭାଷା ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ଆପଣଙ୍କ ମତ କ'ଣ ଅଛି, ଠିକ୍ କହିଛି ନା ଭୁଲ କହିଛି, ଆପଣ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଧନ୍ୟବାଦ।